କହିଲେ ଦେଖି ଜାଗା ନାଁଟି କଣ? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁବ୍ରତ ମୋରକ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା କ୍ରିକେଟ ଖେଳିବା ପାଇଁ, ତ ମୁଁ ମାଡି ଆସିଥିଲି ପଡିଆଡେ। ଖେଳ ସାରି ଟିକେ ଯାଉଥିଲି ବାଲିଯାତ୍ରା ପଡିଆଡେ ବୁଲିବାକୁ। ଆରେ ଇଏ କଣ? ଇଏ କି ଛୋଟ ପିଲାଟେ ଦେଖାହେଲା। ଓ ଲିଫ୍ଟ ମାଗୁଛି। ଓ ଚାଲ ଚାଲ ଛାଡି ଚାଲ। ଆମେ ଦୁଇ ଜଣ ବସି ମସ୍ତି କରୁଥିଲୁ, ତା ଭିତରେ ପହଞ୍ଚି ଯାଇଥିଲା ଆମର ସଚିନ ଭାଇ। ପୁରା ଏତେ ଲେଟରେ ତ ଆସୁଛନ୍ତି ଆଉ, ସବୁବେଳେ ଲେଟ୍ ଆଉ। ଦେନ୍ ଆମେ ଗୋଟେ ସୁଟ୍ କରିଦେଇଥିଲୁ, ତାପରେ ଆମେ ଘରକୁ ଫେରୁଥିଲୁ। ଆଜି ଫାଇନାଲ ମ୍ୟାଚ୍ ଥିଲା ବୋଲି ଆଖିରୁ ନିଦ ହଜି ଦେଖନ୍ତୁ, ନିଦ ମାଡୁଛି ହେଲେ ଶୋଇ ହଉନି। କେତେ ଜଲ୍ଦି ଟାଇମ ଆସିବ ଦେଖିବା ମ୍ୟାଚ୍। ଆହା, ରାତିରେ ଯୋଉ ସୁଟିଂ ସବୁ ପ୍ଲାନ୍ ଥିଲା ତ 4ଟା ବେଳେ ତ ସାରି ଦେଇଥିଲି ମୁଁ, କାହିଁକି ନା ଆଜି ମ୍ୟାଚ୍ ଅଛି। ମ୍ୟାଚ୍ ତ ମିସ୍ କରିହବନି, ସୁଟିଂ ସେଥିପାଇଁ ଆଗୁଆ କରିଦେଇଥିଲି ଆଉ। ଆଉ ଏଇ ଦିଟା ଦେଖନ୍ତୁ, ଆକ୍ଟିଂ ପଛେ ନ ହଉ ନା ବକ୍ସତି କିନ୍ତୁ ଚାଲିଛି ୟାଙ୍କର। ବକ୍ସତି କେବେ ବନ୍ଦ ହବନି ୟାଙ୍କର। କଣ କହିବ ଦିଟାଙ୍କୁ। ଆଜି ଇଣ୍ଡିଆ ଜିତିବ ବୋଲି ତ ମୁଁ ଆଗୁଆ ଜାଣି ଦେଇଥିଲି, ସେଇଥିପାଇଁ ମୁଁ ପାର୍ଟି କରୁଥିଲି। ଆପଣମାନେ କଣ କରୁଥିଲେ ପାର୍ଟି? ଟିକେ କମେଣ୍ଟରେ କହିଦେବେ ତ। ଯଦି ମୋ ମିନି ବ୍ଲଗଟା ଆପଣଙ୍କର ହୃଦୟର କୌଣସି କୋଣକୁ ଛୁଇଁଥିବ ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଫଲୋ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।